ଆଶା ତ ନେଇ ଆମେ ଅଛୁ, ଜଗବନ ଏଠି ଆସୁଛନ୍ତି, ଆମର ହଉଛି ପୋଲାଭରମ ମେନ୍, ଆମ ସମ୍ପତ୍ତି ସେଠି ଯାଉଛି, 80% ଜମି ଯାଉଛି, ଆମର ଜଙ୍ଗଲ ଯାଉଛି, ଚାଷ ଜମି ଯାଉଛି, ଆଦିବାସୀ ହରିଜନଙ୍କ ଘର ଯାଉଛି, ସେ ଯାହା କଣ୍ଡିସନ କରିଛନ୍ତି ମାତ୍ର 10% ପାଣି ଦେବେ, 90% ନବ ଆନ୍ଧ୍ରା, ମୋର ସେଥିରେ ଏକମତ ନୁହଁ। ନବୀନ ବାବୁ ତମେ ଚାପ ପକାଅ, 50% ପାଣି ଆସୁ, 50% ଆନ୍ଧ୍ର ନଉ, ଆମର 80% ଜମି ଯାଉଛି, ଜଙ୍ଗଲ ଯାଉଛି, ଲୋକ ସଫର କରିବେ, ଉଚ୍ଛେଦ ହେବେ, ତେଣୁ ଆମକୁ 50% ପାଣି ଦିଆଯାଉ। ଆଉ ଯୋଉ କୋଟିଆ ଅଞ୍ଚଳରେ ସେ ସ୍କୁଲ ଘର କରିଛନ୍ତି, ଡାକ୍ତରଖାନା କରିଛନ୍ତି, ରାସ୍ତା କରିଛନ୍ତି, ପିଇବା ପାଣି ଦେଇଛନ୍ତି, ଇଲେକ୍ଟ୍ରି ଦେଇଛନ୍ତି, ପଇସା ବଳରେ, କାମ ବଳରେ ଆମକୁ ଆନ୍ଧ୍ରରେ ପୁରେଇବାରେ ବସିଛନ୍ତି ଜଗମୋହନ ରାଣୀ। ଆଉ ନବୀନ ବାବୁ ତମର କଣ କିଛି ନାହିଁ, ତମେ କର ଘର, ତମେ ଇଲେକ୍ଟ୍ରି ଦିଅ, ପିଇବା ପାଣି ଦିଅ, ରାସ୍ତା ଦିଅ, ଇନ୍ଦିରାବାଦ ଦିଅ, ଆମ ଲୋକ ଆମ ରାଜ୍ୟରେ ରହିବେ, ଆମ ମାଟିରେ ରହିବେ, ଆମ ଲୋକ କଣ ତାଙ୍କର ଗୋଡ଼ା ନିଆ ହେବେ। ତେଣୁ ଜଗମୋହନ ରେଡ୍ଡି ଯୋଉ ଆସୁଛନ୍ତି, ନବୀନ ବାବୁ ଆଗ ପୋଲାପୁରମ ପାଣି ଡିମାଣ୍ଡ କର 50%, ତମେ ଛତିଶଗଡ଼ ପାଇଁ କିଛି କହିଲନି, ଏଇନା ଆମର ଚାରିଆଡ଼େ ଶୁଖିଲା, ବାଛିଲା ଟାଇମରେ ପାଣି ମଧ୍ୟ ବି ଦେଇ ହଉନି, ବିଲରେ ପନିପରିବା ଚାଷ ହେଇପାରୁନି, ଦରଦାମ ଦୁନିଆ ପ୍ରକାର, ପନିପରିବା ରେଟ୍ ବାଇଗଣ 100, ଜହ୍ନି 90, 80, ଟମାଟୋ 80, ଶିଳ୍ପ 100, ପନିପରିବା ରେଟ୍ ଏଇନା ଭୟଙ୍କର। ତେଣୁକରି ନବୀନ ବାବୁ ଜଗମୋହନ ରେଡ୍ଡିଙ୍କ ସହିତ କଥାବାର୍ତ୍ତା କରି ଆମ ହକ୍ 50% ପାଣି ଯେମିତି ପାଇବା, ଯେହେତୁ ଆମେ ହକ୍ ଦଉଛେ, ଜମି ଚାଷ ଜମି ଦଉଛେ, ଜଙ୍ଗଲ ଦଉଛେ, ଘର ଦ୍ୱାର ଉଠୁଛି, ତାର ଗୋଟେ ସମାଧାନ କରାଯାଉ।